କୋଣାର୍କର କଳେବର ଏକ ବିଶାଳ ବେଦଶାଳା, କୋଣାର୍କର କଳେବର ଏକ ସମୃଦ୍ଧିତ ରଙ୍ଗଶାଳା, ଯେଉଁଠି ହୋଇଛି ସନାତନ ବିଜ୍ଞାନର ଉଦୟ, ଯେଉଁଠି ହୋଇଛି ଗାନ୍ଧର୍ବ କଳାର ଅଭ୍ୟୁଦୟ। ହେଲେ ଇତିହାସ କହେ କୋଣାର୍କ ଅଭିଶପ୍ତ, କୋଣାର୍କ ପବିତ୍ର, କୋଣାର୍କ ଅଭିଶପ୍ତ। Very good. Old technique. Wonderful. We are coming here, and we have come from America just to see Konark. So I was worried so many times, She is my first wife. My first wife is from America. Second one from London. She is my Indian wife. Your name doesn't, sir? No, I'm John. Okay. I'm John. So, ये टेम्पल 9 years old. 9 years old. Built by Langula Norasunda. Oh, Langula. Langula means you know monkey? Monkey head. And it was king at that time. Yeah. Okay. How many years? 900 years ago. What's the main culture? I really don't know you guys. You know Maharana? Yeah. Maharana stone. Yes, yes, I know. With this 100 carpet Maharana. Okay, very nice. Okay, sir. My name is Viru Sorry, I use this Body. Okay. I'm taking out for a document. Okay. I use the character. Indian people have done document. Yes. What about I'm great. What is they have I was telling you. Madam. And this is a photograph. I will do for that. Sir. The point. Sir, Konark just the Odyssey derived from the stone structures, the structure and all this stuff. it's called Dharma. Oh yes, because why? No. Because it's made of granite. Oh. Granite Oh, you know very things of that. Yes. Dinisho means Dinisho. Knowledge. It was very near. That's all Kalapahada. No, the main temple is not that. This is just the entrance. Okay. Have another one. Okay, darling. Bit better.
Okay, I've come to have a time to so I will leave you here. Bato itu, bato itu. Bato aja gitu. Sudah, broken by Kalapahada. Kalapahada. Okay, Kalapahada is broken. Kela মানে কদরি, kela le. Okay. Kola. Not Kela. No. Kala. Kola. Okay. Well, just tell me the story. Tell me. Let's continue. Sad poetry to tell me the story. କୋଣାର୍କର ସତ୍ୟ କାହାଣୀ ବହୁତ ଦୁଃଖମୟ। ସେଦିନ ରାଜା ଲାଙ୍ଗୁଳା ନରସିଂହ ଦେବ 1200 ବଢେଇକୁ କହିଲେ କୋଣାର୍କ ମନ୍ଦିର ତିଆରି କରିବା। ଅନେକ ଦିନ ବିତିଗଲା, କାମ ଚାଲିଲା, କିନ୍ତୁ ଚୂଡ଼ା ବାନ୍ଧି ପାରିଲେ। ରାଜା କହିଲେ କାଲି ସକାଳ ସୁଦ୍ଧା ଚୂଡ଼ା ବନ୍ଧାଯିବ, ନହେଲେ 1200 ବଢେଇର ମୁଣ୍ଡ କଟିବ। ଆଉ ତାପରେ What happened? What happened? Get back. ବିଦେଶରୁ ଆସନ୍ତି ଏମିତି ବହୁ ପର୍ଯ୍ୟଟକ 1200 ବଢ଼େଇର 12 ବର୍ଷ ତପସ୍ୟା চন্দ্রভাগার কি গীত গাউছ যুগ যুগ ধরি মুক্ত আকাশ তলে অগ্র বিনার ରାଜାଙ୍କର ଆଦେଶ ସୂର୍ଯ୍ୟ ଉଦୟ ପୂର୍ବରୁ ମନ୍ଦିରର ଚୂଡ଼ା ନିର୍ମାଣ ଶେଷ ଅଥବା 1200 ବଢ଼େଇର ଜୀବନ ନାଶ। 1200 ବଢ଼େଇର ଜୀବନ ରକ୍ଷା ପାଇଁ ଧର୍ମପଦର ଆତ୍ମାହୁତିର ଇତିହାସ। খিয়ালি রাজার নিষ্ঠুর আদেশে খিয়ালি রাজার নিষ্ঠুর আদেশে ঘর মারিলা পণ ঘর মার
ଯାଇନି ନିହଣ ପୁନର ଲିଖିତ ଯାଇନି ନିହଣ ପୁନର ଶୁଣା ସପନର ଛବି ଶୁଣା ସପନର ଛବି ମୁରତି ଆଖିରୁ ବଧାରେ ମନର ମୁରତି ଆଖିରୁ ବଧାରେ ଘର ବାର କଥା ଭାବି ଭାବି ଘର ବାର କଥା ଭାବି ଭାବି ଈଶ୍ୱର ଛାତିରେ ଛାଡ଼ଇନି ଦିନ ଚାଲିଗଲା କଥାର ଗଲା ଦିନ ଚାଲିଗଲା କଥାର ଗଲା ସ୍ମୃତି ତ এই কোণার সাথী এই কোণার সাথী ଇତିହାସର ମୂକ ସାକ୍ଷୀ ନିର୍ଜୀବ ମୂର୍ତ୍ତି ଗୁଡ଼ିକ କେବେ କେବେ ଜୀବନ୍ତ ହୋଇ ଉଠେ। ଚନ୍ଦ୍ରମା ରାତ୍ରିର ମୃଦୁ ମୃଦୁ ମଳୟ ପବନ ଚନ୍ଦ୍ରଲୋକର ଶୀତଳ ପରଶରେ କୋଣାର୍କର ନାରୀ ମୂର୍ତ୍ତି ନୁପୁର ଲୁଣ ଝୁଣ୍ଟାନରେ ନାଚି ଉଠେ। କୋଣାର୍କର ଭାଗ୍ୟ ଆକାଶରେ ମାଡ଼ି ଆସିଲା କଳା ମେଘର ଛାଇ। ରାହୁ ପରି ଗ୍ରାସ କଲା କୋଣାର୍କର ଅପୂର୍ବ ସୌନ୍ଦର୍ଯ୍ୟକୁ, ତାର ସମସ୍ତ ଐଶ୍ୱର୍ଯ୍ୟକୁ।
ହିନ୍ଦୁ ମନ୍ଦିରର କାରିଗରୀ ନିପୁଣତାରେ ନିଦର୍ଶନକୁ ଧ୍ୱଂସ କରିବାର ପ୍ରତିଜ୍ଞାରେ ଅଟଳ ରହି ବିଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା ଜଣେ ବିଧର୍ମୀ। ତାର ନାଁ କଳା ପାହାଡ଼। କଳା ପାହାଡ଼। ଏବେ ବି ରାତ୍ରିର ଅବସାନ। ପ୍ରଭାତ ଆସିବାର ସନ୍ଧିକ୍ଷଣରେ ଧର୍ମାର ନିହର ମୂଳର ଶବ୍ଦ ଚତୁର୍ଦିଗରେ ଗୁଞ୍ଜରିତ ହେଉଛି। ସତେ ଯେମିତି 12 ବର୍ଷର ଧର୍ମା କୋଣାର୍କର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ସତେ ଯେମିତି ଧର୍ମା କୋଣାର୍କ ମନ୍ଦିର ଉପରେ ଠିଆ ହେଇ ନିହଣ ମୂଳ ଠକ୍ ଠକ୍ କରୁଛି। ଏବେ ବି ପୂର୍ବ ଆକାଶରେ ସିନ୍ଦୁର ଫାଟିଲେ ବିଶୁ ମହାଣର କରୁଣ ଚିତ୍କାର ଚନ୍ଦ୍ରଭାଗାର କୂଳରେ ପ୍ରତିଧ୍ୱନିତ ହେଉଛି। ଧର୍ମା ଧର୍ମା ମୋ ଧର୍ମା। ଏବେ ବି ଜ୍ୟୋତ୍ସ୍ନାର ରୂପେଲି କିରଣ ପରଶରେ ନାରୀ ମୂର୍ତ୍ତି ମାନଙ୍କର ପାଦର ନୂପୁରର ଧ୍ୱନି ରାତ୍ରିର ନିଶବ୍ଦତାର ବୁଝି ଛମ୍ ଛମ୍ ତାନରେ ନାଚି ଉଠୁଛି। ଛମ୍ ଛମ୍ ତାନରେ ନାଚି ଉଠୁଛି। ଏବେ ବି ବିଧର୍ମୀ କଳା ପାହାଡ଼ର ପ୍ରତିହିଂସାର ଅଟହାସ୍ୟ ଶାଣିତ ତରବାରୀର ପ୍ରଚଣ୍ଡ ଆଘାତ ଗଗନ ପବନରେ ପ୍ରତିଧ୍ୱନିତ ହେଉଛି। Really, darling, it's a sad poetry in stone, and people will remember the Konark, the story of Konark, and the sacrifice of Dharma for years together, for 100 years, for 1,000 years to come. All the pilgrims and all will come from the entire world to see the Konark. କଳାର ସମ୍ଭାର କୋଣାର୍କ ତୁମେ। କଳାର ସମ୍ଭାର କୋଣାର୍କ ତୁମେ। ଚନ୍ଦ୍ରଭାଗାର ତୁମେ। ଚନ୍ଦ୍ରଭାଗାର ତୁମେ। ଗୀତ ଗାଉଛ ଯୁଗ ଯୁଗ ଧରି। ଗୀତ ଗାଉଛ
କରୁଛି ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ରବିନାରାୟଣ ବେହେରା ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ରବିନାରାୟଣ ବେହେରା। ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ ଆଉ ଗୋଟିଏ ମିନିଟ୍ ଆମେ ଅପେକ୍ଷା କରିବା। ଯେଉଁ କଳାକାରମାନେ ଏଠି ଆଜି ଏତେ ସୁନ୍ଦର ପରିବେଷଣ କଲେ ସେମାନଙ୍କୁ ପରିଚିତ କରାଇଦେବା। ମୁଁ ଅନୁରୋଧ କରିବି ଏହି ନାଟକର ନିର୍ଦ୍ଦେଶକ ଅଭିଷେକ କୁମାର ଜେନାଙ୍କୁ ସେ ଦୟାକରି ମଞ୍ଚକୁ ଆସିବେ ଏବଂ କୋରିଓଗ୍ରାଫ ଯେ ନୃତ୍ୟ ପରିବେଷଣ କରିଥିଲେ ସେମାନଙ୍କୁ ଶିକ୍ଷା ଦେଇଥିଲେ ବାଲ ଗୋପାଳ ଶତପଥୀ, ତାଙ୍କୁ ମଧ୍ୟ ଆହ୍ୱାନ କରିବି ସେ ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କ ସମସ୍ତ ଟିମ୍ ଯେ ଏଇଠି ଅଛନ୍ତି ସେ ଆସନ୍ତୁ। ଅଶୋକ କୁମାର ଜେନା ଏବଂ ଯେଉଁମାନେ ବାଦ୍ୟଯନ୍ତ୍ର ସହଯୋଗ କରିଥିଲେ ଯତୀନ ଭାଇ, ଅସୀମ କୁମାର ମହାପାତ୍ର।